ନାସତୁ ଯିବା ଛତିଶଗଡ଼ର କୋକ୍ରାଲ ଡ୍ୟାମକୁ ଯେଉଁଭଳି ଭାବରେ ମାଲକାନଗିରିରେ ତୀବ୍ର ବିରୋଧ କରାଯାଇଛି ପ୍ରଜା ମେଳି ଦେଖିବାକୁ ମିଳିଛି ପାରମ୍ପରିକ ଅସ୍ତ୍ରଶସ୍ତ୍ରଧାରି ଆଦିବାସୀମାନେ ଶୋଭାଯାତ୍ରା କରିଛନ୍ତି ଏବଂ ଛତିଶଗଡ଼ର ଯେଉଁ ମନମାନି ରହିଛି ତାକୁ ବିରୋଧ କରିଛନ୍ତି ଅଧିକ ଆଲୋଚନା କରିବା ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଅଛନ୍ତି ମହେନ୍ଦ୍ର ଏଇ ଯେଉଁ ପ୍ରଜା ମେଳି ଦେଖିବାକୁ ମିଳିଛି ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ଧରିଛନ୍ତି କ'ଣ କହୁଛନ୍ତି ସେମାନେ ସତୀ ଦେଖନ୍ତୁ ପୂର୍ବରୁ ମଧ୍ୟ ଯେଉଁ କୋକ୍ରାଲ ନିକଟରେ ଏ ଯେଉଁ ମାଲକାନଗିରି ଜିଲ୍ଲାର କମାରପାଲି ନିକଟରେ ଏଇ ଯେଉଁ ପ୍ରଜାମେଳି ଗତକାଲି ହେଇଥିଲା ଏବଂ ସେଠାରେ ପାଖାପାଖି 300ରୁ 400 ଆଦିବାସୀମାନେ ସେଠି ଏକଜୁଟ ହୋଇଥିଲେ ଏବଂ ବିରୋଧ କରିଥିଲେ ଲାଲ ପତାକା ଦେଖାଇଥିଲେ ଏବଂ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେମାନେ ଯେଉଁ କମାରପାଲି ରହିଛି କମାରପାଲି ଠାରୁ ଯେଉଁ ଚେକାବୁକା ଡ୍ୟାମ୍ ଚେକାବୁକା ବ୍ରିଜ୍ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ଯେଉଁ ମଧ୍ୟଭାଗ ରହିଛି ସେ ବର୍ଡର ଜାଗା ରହିଛି ସେଠାରେ ସେମାନେ ନିଜର ପ୍ରଦର୍ଶନ ଦେଖାଇଥିଲେ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଥିଲେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏବଂ ଯେଉଁ କମାରପାଲିର ସରପଞ୍ଚ ରହିଛନ୍ତି ତାଙ୍କୁ ମଧ୍ୟ ଏକ ଲେଖା ଚିଠି ଦେଇଛନ୍ତି ଯେ ସେ କିଭଳି ଭାବେ ସେଇ ଯେଉଁ କୋକ୍ରାଲ ଡ୍ୟାମ୍କୁ ସେମାନେ ବିରୋଧ କରୁଛନ୍ତି ଏବଂ ସେଠି ଯେଉଁ ମାଇନ୍ସ ଗୋଟେ ହେଉଛି ଯେଉଁ କୁତୁବ ମାଇନ୍ସ ଗୋଟେ ସେଠି ଯେଉଁ ନିର୍ମାଣ ହେବାକୁ ଯାଉଛି ସେ ମାଇନ୍ସକୁ ମଧ୍ୟ ବିରୋଧ କରୁଛନ୍ତି ଯଦି ସେ ମାଇନ୍ସ ଆସେ ତେବେ ଏଇ ଆଦିବାସୀମାନଙ୍କ ପୁରାପୁରି ଭାବେ ସେମାନଙ୍କ ଦାବି ପୂରଣ କଲା ପରେ ସେ ମାଇନ୍ସକୁ ଚାଲୁ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଦେଖାଇଛୁ କି 2-3 ବର୍ଷ ହେଲାଣି ଯେଉଁଭଳି ଭାବେ ଯେଉଁ ବିରୋଧ କରାଯାଉଛି କୋକ୍ରାଲ ଡ୍ୟାମକୁ କାଳେ ଏଇ ଯେଉଁ କୋକ୍ରାଲ ଡ୍ୟାମ ହେଲେ ପାଖାପାଖି 54ଟି ଗାଁ ଜଳମଗ୍ନ ହେଇଯିବ କିନ୍ତୁ କୋକ୍ରାଲ ଡ୍ୟାମ ହଉ କିନ୍ତୁ ଯେଉଁଭଳି ଭାବେ କ୍ଷତିପୂରଣ ଦେବା କଥା ସେଇ କ୍ଷତିପୂରଣ ଦେଲା ପରେ ହିଁ ଏଇ କୋକ୍ରାଲ ଡ୍ୟାମକୁ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ ଏବଂ ଏଇ ଯେଉଁ ଆଦିବାସୀ ମେଳି ହୋଇଥିଲା ଏ ଗୋଟିଏ ନୁହେଁ 4ରୁ 5 ଥର ଏଭଳି ଆଦିବାସୀ ମେଳି ହେଲାଣି ଏବଂ ପ୍ରଜା ମେଳିରେ ସେମାନେ ଏଭଳି ଭାବେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି କିନ୍ତୁ ଏବେକାର ସ୍ଥିତି କିଛି ଅଲଗା କାରଣ ଯେଉଁ କୋକ୍ରାଲ ଡ୍ୟାମ ହେବାକୁ 2ରୁ 3ଟି କମ୍ପାନୀ ମଧ୍ୟ ଆଗକୁ ଆସିଛି କିନ୍ତୁ ପଛଘୁଞ୍ଚା ମାରିଛି ଏହି ଦାବି ସତ୍ତ୍ୱେ କିନ୍ତୁ ଏବେ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି ଆଉ କିଛି ଦିନ ଭିତରେ ଏହି କୋକ୍ରାଲ ଡ୍ୟାମର ସର୍ଭେ ସରିଲା ପରେ ଏଇ ଯେଉଁ କାମ ଆରମ୍ଭ ହେବ ତାକୁ ନେଇ ଏବେ ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଛନ୍ତି ଏବଂ ସେମାନେ ନିଜ ନିଜର ଦାବି ରଖୁଛନ୍ତି ଯେ କେତେବେଳେ ସେମାନଙ୍କ ଦାବି ପୂରଣ ହେବ ଏବଂ ସମସ୍ତ ଥଇଥାନ ଏବଂ ସମସ୍ତ କ୍ଷତିପୂରଣ ପରେ ଏହି କୋକ୍ରାଲ ଡ୍ୟାମଟିକୁ ନିର୍ମାଣ କରିବା ପାଇଁ ସେମାନେ ଦାବି କରୁଛନ୍ତି।